ନମସ୍କାର ଫ୍ରେଣ୍ଡସ୍ କ'ଣ ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବସରେ କରି ସବୁ ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି ଏ ଯେଉଁ ମାଟି ଦେଖୁଛନ୍ତି ଏ ହେଉଛି ସେ ସ୍ତ୍ରୀର ପାଦ ତଳର ମାଟି ଯେଉଁ ଝିଅ ବା ସ୍ତ୍ରୀକୁ ଆପଣ ବସିଭୂତ କରିବାକୁ ଚାହୁଁଛନ୍ତି ତା ପାଦ ତଳର ମାଟି ଆଣିବେ ଦେଖନ୍ତୁ ଆପଣ ଥରେ ମାତ୍ର ଏହି ଉପାୟରେ ବଶୀକରଣ କଲେ ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କର ହୋଇଯିବ ରାତିଦିନ କେବଳ ଆପଣଙ୍କ କଥା ହିଁ ଭାବିବ ଆପଣ ତାକୁ ଯେତେବେଳେ ଏବଂ ଯେଉଁଠି ଡାକିବେ ସେ ଆସି ଦେଖା କରିବ ଏ ମାଟିକୁ ଆପଣ କୌଣସି ମାଟି ପାତ୍ରରେ ରଖିବେ ଦେଖନ୍ତୁ ଏହିପରି କୌଣସି ମାଟି ପାତ୍ରରେ ଏଇ ମାଟିକୁ ରଖିଦେବେ ଦେଖନ୍ତୁ ଫ୍ରେଣ୍ଡସ୍ ଏହାପରେ ଆପଣ ଗୋଟିଏ ଫାଳ ଲେମ୍ବୁଟିଏ ଆଣିବେ ଦେଖନ୍ତୁ ସମ୍ପୂର୍ଣ୍ଣ ଲେମ୍ବୁ ବ୍ୟବହାର କରିବେ ନାହିଁ ଏହାପରେ ଆପଣ ଲେଖିବେ ସେହି ଝିଅ ବା ମହିଳାର ନାଁ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ମନେକର ସେ ଝିଅ ବା ମହିଳାର ନାଁ ହେଉଛି ସ୍ମିତା ଏଠାରେ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ ମନେକର ଆପଣଙ୍କ ନାଁ ହେଉଛି ପପୁ ଏତିକି ଲେଖିସାରିଲା ପରେ ଆପଣ ଏ ଲେମ୍ବୁଟିକୁ ମାଟି ଉପରେ ଏହିପରି ରଖିଦେବେ ଫ୍ରେଣ୍ଡସ୍ ଏହାପରେ ଆପଣ ଅଳ୍ପ ସିନ୍ଦୁର ନେବେ ଏବଂ ଏହାକୁ ଲେମ୍ବୁ ଚାରିପଟେ ଏହିପରି ମାଟି ଉପରେ ପକାଇଦେବେ ଏତିକି କଲାପରେ ଆପଣ ଗୋଟିଏ ସିଦ୍ଧ ମନ୍ତ୍ରର ମାତ୍ର ଏକାବନ ଥର ଉଚ୍ଚାରଣ କରିବେ ତେବେ ଫ୍ରେଣ୍ଡ ଆପଣ ଏହି ମାଟି ପତ୍ରକୁ ନିଜ ହାତରେ ଧରିବେ ଏବଂ ମନ୍ତ୍ରଟି ଉଚ୍ଚାରଣ କରିବେ ମନ୍ତ୍ରଟି ହେଉଛି ଓମ୍ ସୋହଙ୍ଗ୍ ସର୍ବମୋହିନୀ ଆମୁକଙ୍ଗ୍ ମମ ବସଙ୍ଗ କୁରୁ ସୁହା ଫ୍ରେଣ୍ଡସ୍ ଆମୁକଙ୍ଗ୍ ଜାଗାରେ ଆପଣ ସେଇ ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ଏତିକି କରିବା ପରେ ଆପଣ ଏହିସବୁ ସାମଗ୍ରୀକୁ ନେଇ ମଶାଣିକୁ ଯିବେ ସେଠାରେ ଆପଣ ଅଳ୍ପ ଗାତ ଖୋଳି ଏହାକୁ ପୋତିଦେବେ ଏବଂ ତା ଉପରେ ଗୋଟିଏ ପଥର ବା ଇଟା ମଢ଼େଇ ଦେଇ ଆସିବେ ফ্রেন্ডস আপনার ঘরক আসবে। মনে রাখত ঘরক ফের সময় পছক ফেরি চাইবে না এবং কে ডাকিলে তা কথা শুণবে না ঘরক সিধা সিধা আপনার আসবে এত করি মাত্র পাঁচ ঘন্টা মধ্যে বসীকরণ হয়ে যাব সে বা নারী ବିଚଳିତ ହୋଇ ଆପଣଙ୍କ ପ୍ରେମରେ ଏକଦମ୍ ଦିୱାନୀ ହୋଇଯିବ ଏ ବିଧିକୁ ଆପଣ କେବେ କରିବେ ଏ ବିଧିକୁ ଆପଣ କୌଣସି ଗୁରୁବାର ଦିନ କରିବେ ସମୟ ହେଉଛି ଅପରାହ୍ନ ବାରଟାରୁ ଅପରାହ୍ନ ତିନିଟା ମଧ୍ୟରେ ଧନ୍ୟବାଦ